আজ অসুরিত হয়ে পড়েছি আমার দায়িত্ব অকুড়নর সুরক্ষা প্রত্যেক চিন্তা সেই অই বকুবনক স্বচ্ছ করার অন্টা ভিড় অনেক স্বেচ্ছাসেবী অনুষ্ঠান প্রধানমন্ত্রী বার্তা অক্টোবর উনিশে ସବୁ ଐତିହାସିକ ପୀଠକୁ ସ୍ୱଚ୍ଛ କରିବା ତାକୁ ନେଇ ପ୍ରଥମେ ଆଗକୁ ଆସିଛନ୍ତି ପୁରୀ ଜିଲ୍ଲା ନେହରୁ ଯୁବାକେନ୍ଦ୍ର ଏବଂ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ଅନେକ ସ୍ଵେଚ୍ଛାସେବୀ ଅନୁଷ୍ଠାନ ସତ୍ୟବାଦୀର କ୍ଲବ ସତ୍ୟବାଦୀଠାରୁ ଆରମ୍ଭ କରି ଉତ୍କଳମଣି ଗୋପବନ୍ଧୁ ସ୍ମୃତି ବିଦ୍ୟାଳୟ କ୍ଲିନ୍ ଇଣ୍ଡିଆ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜି ସତ୍ୟବାଦୀର ବକୁଳବନକୁ ଆଗେଇ ଆସିଛନ୍ତି ସ୍ୱଚ୍ଛ କରିବା ପାଇଁ ଆମେ ସିଧାସଳଖ ଯୋଡ଼ି ହେବା ଆମ ସହିତ ରହିଛନ୍ତି যি স্বেচ্ছাসেৱী অনুষ্ঠান ৰদস্য ৰো মানে আজি বকুবন কুই মনৰে অনেক দুখ প্ৰকাশ কৰিছিল কাহি এই বকুবন ঐতিহাসিক পীঠ পঞ্চশখাং কৰ্ম ভূমি কু অণদেখা কৰা যাওঁ আমি সিধাচল যোড়ি হোৱা আম সৈত ৰ ସମ୍ପର୍କ ଯେଉଁ ରହିଛି ସ୍ଵେଚ୍ଛାସେବୀ ଅନୁଷ୍ଠାନ ତାର ଯିଏ ସାଧାରଣ ସମ୍ପାଦକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ଆଜ୍ଞା କ'ଣ କହିବେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ ଆଜି ଆପଣ ଆଗେଇ ଆସିଛନ୍ତି ଯେ ସ୍ୱଚ୍ଛ ବକୁଳବନ ସ୍ୱଚ୍ଛ ଭାରତ କେମିତି ଦେଖୁଛନ୍ତି ଆଜି କେମିତି ପଡ଼ିଛି ଏ ପଞ୍ଚଶକାଙ୍କର ଐତିହାସିକ ପୀଠ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଶା ଓ ବିଶ୍ୱାସ ଅଛି ଯୁବକମାନଙ୍କ ଉପରେ ଯେଉଁ ଦେଶର ଯୁବକମାନେ ଯେତେ ସଶକ୍ତ ଯେତେ ସମୃଦ୍ଧ ଯେଉଁମାନଙ୍କର ଯେତେ ଆତ୍ମବିଶ୍ୱାସ ଅଛି ଯେଉଁ ଯୁବକମାନେ ତାଙ୍କର ଐତିହ୍ୟପୀଠର ସଂରକ୍ଷଣ ଯେତେ କରିପାରିବେ ସେ ଦେଶ ସେତେ ସମୃଦ୍ଧ ସେ ସଶକ୍ତ ହୋଇପାରିବ ସେଥିପାଇଁକି ଆଜି ସମ୍ପର୍କ ନେହରୁ ଯୁବକେନ୍ଦ୍ର ଉତ୍କଳମଣି ସ୍ମୃତି ମହାବିଦ୍ୟାଳୟ କ୍ଲବ ସତ୍ୟବାଦୀ ସତ୍ୟବାଦୀ ଅଞ୍ଚଳର ଏହି ଯୁବକମାନେ ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି ଏହି ବକୁଳବନକୁ ସ୍ୱଚ୍ଛ କରିବା ପାଇଁ ତେଣୁ ସତ୍ୟବାଦୀ ଅଞ୍ଚଳର ଯୁବକମାନେ ଆଜି ଯେତେବେଳେ ଏକାଠି ହୋଇଛନ୍ତି ନିଶ୍ଚିତ ଭାବେ ଆଗାମୀ ଦିନରେ ସମସ୍ତେ ଏହି ବକୁଳବନକୁ ସ୍ୱଚ୍ଛ ତାର ବାର୍ତ୍ତା ସାରା উড়া কু ভাৰতক দিব সত্যবাদীৰ যি বকুবন ঐতিহাসিক পীঠ পঞ্চাং কৰ্মভূমি আম স্মৃতি তাক সজাড়ি ৰখিব পদক্ষেপ নেকি এতিয়া ওড়িয় বিশ্ববিদ্যালয় কৰা যাওঁ কোটি কোটি টকা আৰ্থিক ৰাশি ব্যয় বৰাদ কৰা কিন্তু মূল ভিত্তিভূমি হ'ল বকুবন যেনে বনবিদ্যালয় আম সৈতে যোড়ি হ'ব সত্যবাদী উৎকলমণি গোপবন্ধু স্মৃতি মহাবিদ্যালয়ৰ অধ্যক্ষ তাৰ সৈতে আলোচনা কৰিব ক' কয় আজিয়া আজি অৱহেলিত ৰচি বকুবন କେମିତି ଦେଖୁଛନ୍ତି ଆପଣ ହଁ ନମସ୍କାର ଆଜ୍ଞା ମୁଁ ଡକ୍ଟର ରତିକାନ୍ତ ପରିଡ଼ା ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ସ୍ୱଚ୍ଛ ଭାରତ ଅଭିଯାନ ବା କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମ୍ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଐତିହ୍ୟପୂର୍ଣ୍ଣ ସ୍ଥାନ ହେଉଛି ପଞ୍ଚସଖାପୀଠ ବହୁ ଅବହେଳିତ ହୋଇ ରହିଥିବା ଦୀର୍ଘ ଦିନରୁ ଅବହେଳିତ ରହିଥିବା ଏହି ବକୁଳବନ ବା ପଞ୍ଚଶା ପୀଠକୁ ସଫା କରିବାରେ ପ୍ରାୟ ଷାଠିଏ ସତୁରି ଜଣ ପିଲା ନିୟୋଜିତ ହୋଇଛନ୍ତି ମୁଁ ଏ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରୁଛି ଓଡ଼ିଶାର ଏକ ଗୌରବପୂର୍ଣ୍ଣ ଐତିହ୍ୟକୁ ଆହୁରି ଅଧିକ ଆକର୍ଷଣୀୟ କରାଯାଇପାରିବ ଏବଂ ଏଠାକୁ ଅଧିକରୁ ଅଧିକ ଦର୍ଶକ ମଧ୍ୟ ଆସିପାରିବ ଯେ ସ୍ୱଚ୍ଛ ଭାରତ ମିଶନରେ ସାମିଲ କରାଯାଇଛି ବକୁଳବନକୁ ଏବଂ ଅନେକ ସ୍ଵେଚ୍ଛାସେବୀ ଅନୁଷ୍ଠାନ ଏଠାକୁ ଆସିଛନ୍ତି ନେହରୁ ଯୁବା କେନ୍ଦ୍ର ତାଙ୍କର ଅଧ୍ୟକ୍ଷ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ତାଙ୍କ ସହିତ ଆଲୋଚନା କରିବା ସାର୍ କେମିତି ଦେଖୁଛନ୍ତି ବକୁଳବନକୁ ଏଇଟା ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ପେଶାଲ୍ କ୍ୟାମ୍ପର ଗୋଟେ ଡାକରା ଅଛି ଯେଉଁଟାକି ଆଜିର ଦିନରେ ଆମେ ସ୍ୱଚ୍ଛତା ଆକ୍ଟିଭିଟିଜ୍ର ଷ୍ଟାର୍ଟ କରିବା ନିଶ୍ଚିତ ଭାବରେ ଆଜି ବକୁଳବନ ଆମ ଓଡ଼ିଶାର ଗୋଟିଏ ମୁଖ୍ୟ ଐତିହାସିକ ଜାଗା ଏଇଟା ଅବହେଳିତ ହୋଇ ପଡ଼ିଛି ସତ୍ୟବାଦୀର ଏଇ ବକୁଲବନକୁ ନିଶ୍ଚିତ ଭାବରେ ଆମେ ନିରନ୍ତର ଭାବରେ ଆମର ସ୍ପେଶାଲ କ୍ୟାମ୍ପ କ୍ଲିନିଂ କ୍ୟାମ୍ପ କରି ଏହାକୁ ଆମେ କ୍ଲିନ୍ କରି ରଖିବୁ আহরে আমি চেষ্টা করব আমার হায়ার অথরিটি দৃষ্টি আকর্ষণ করার স্বেচ্ছাসেবী অনুষ্ঠান চেষ্টিত অনেক কারণ সত্যবাদীরা বকুবন মাহাত্ম বুঝি ওড়শা বাসী কিন্তু সরকার বুঝু না আজ পর্যন্ত সেই অবস্থায় রয়েছে বারম্বার খবর প্রসারণ হইচি কিন্তু সুরক্ষা বা সুরক্ষা চিন্তা সরকার দায়িত্ব নেই আমাদের স্বেচ্ছাসেবী যোড় তা আলোচনা করি আপনার পরিচয় করি আপনার পরিচয় প্রথমে মাইসেল সেমাপড়া মুাসেবী ভাবে কাম করছি বর্তমান তো বকুবন এপরি মানে বন জঙ্গল অবস্থায় পড়ে রয়েছে মানে এত সুন্দর জায়গা কিন্তু দেখিলা বেড়ে যেমন দেখা হচ্ছে জঙ্গল পরিকা দেখা হচ্ছে কে পর্যটক আসি সেইবাই আমি আছোঁ নেক্সট আগতে এই দায়িত্ব ৰবাৰ আৱশ্যক অঁ যা আমি অনুভৱ কৰোঁ কাৰণ চৰকাৰ নিজ হাতচোন ওড়িয়া বিশ্ববিদ্যালয় আম সৈতে যিহেতু সত্যবাদী ক্লব সত্যবাদীৰ যিয়ে সাধাৰণ সম্পাদক ৰ আমি তৈয়াৰ আলোচনা কৰিবা যে বৰ্তমান দায়িত্ব কাহাৰ কাহি এৱহে অৱস্থাৰে পঢ়ি বকুবন নমস্কাৰ আমি ক্লব সত্যবাদী আৰু বহু স্বেচ্ছাসেৱী সংগঠন আগুৰু আচিকি বকুবান চফেই কাৰ্যক্ৰম কৰোঁ কিন্তু মাবাতত্যা ঠাইত বহুত ভাঙি ভিঙি গছ নষ্ট হৈগলা গেট ভাঙি গ'ল তাৰপৰা নিশাগ্ৰস্ত যুৱকমান আদ্ৰাস্থলী পালি গেলা আমি মাজিকি চফাই কৰি পাৰিলো নাই এই বৰ্ষা দিন আমি চালা তেমুকি এই যে পঞ্চশখাংৰ স্মৃতিপীঠ ଯେଉଁ ଆମର ଗୋପାଳଜୀଙ୍କର ଗୁପ୍ତ ବୃନ୍ଦାବନ ଯେଉଁ ଅବହେଳିତ ପଡ଼ିଛି ସରକାରଙ୍କ ଆଖି ଫିଟୁ ଆଜି ମଧ୍ୟ ନିକଟ ସରପଞ୍ଚ ଆସିଥିଲେ ଜିଲ୍ଲା ପରିଷଦ ଆସିଥିଲେ ଆମେ ତାଙ୍କୁ ଜଣେଇଲୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାର ଗେଟ୍ ଖୁବ୍ ଜଲ୍ଦି ମରାମତି କରିବେ ସମସ୍ତଙ୍କୁ ଅନୁରୋଧ ସମସ୍ତେ ଆସିକି ବକୁଳବନ ପ୍ରତି ଧ୍ୟାନ ଦିଅନ୍ତୁ ପ୍ରଶାସନକୁ ବିଶେଷ ଅନୁରୋଧ ନିଶ୍ଚିନ୍ତ ଭାବରେ ବକୁଳବନର ସୁରକ୍ଷା ଆମ ଐତିହାସିକ ପୀଠର ସୁରକ୍ଷା ଆମର ଦାୟିତ୍ୱ ଆମେ ସୁରକ୍ଷା କରିବା ଆମ ପଞ୍ଚସଖାଙ୍କର ପୁରୀ ସତ୍ୟବାଦୀରୁ अमर शतपथी अर्गस न्यूज